নমস্কাৰ দুনী কুমাৰ স্বাগত কৰোঁ আপোনাক আপোনালোক আছে গোটেই সুন্দৰ ওড়ি এচেচৰ না বসুধৈৱ কুটুম্বকম উপক্ৰম মনুষ্য গোটেই সামাজিক প্ৰাণী সমাজে পাৰস্পৰিক বুজামনা মধ্য মনুষ্য জীৱন বিকশিত হে হাতী মাংক পিম্পুড়ি মৌমা প্ৰভৃতি কেতিয়াবা জীৱ মানে গোষ্ঠী জীৱন দেখা যায় କିନ୍ତୁ ମନୁଷ୍ୟର ସାମାଜିକ ଜୀବନ ସେମାନଙ୍କର ଗୋଷ୍ଠୀ ଜୀବନଠାରୁ ବହୁ ଗୁଣରେ ପୃଥକ୍ ଇତର ପ୍ରାଣୀଙ୍କର ଲକ୍ଷ୍ୟ ହେଉଛି ଖାଇବା ବଞ୍ଚି ରହିବା ବଂଶବୃଦ୍ଧି କରିବା ଓ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ବିଭିନ୍ଧ ଉପାୟ ଅବଲମ୍ବନ କରିବା ମନୁଷ୍ୟ ମଧ୍ୟ ଏସବୁ କରେ ତତ୍ସହିତ ସେ କଳାର ଆଦର କରେ ସଂସ୍କୃତି ସୃଷ୍ଟି କରେ ଓ ବୌଦ୍ଧିକ ବିକାଶ ଘଟାଇବା ପାଇଁ ଯତ୍ନ କରେ ବିଦ୍ୟା ଓ ସଂସ୍କୃତି ହେଉଛି ଇତର ପ୍ରାଣୀ ଓ ମନୁଷ୍ୟ ମଧ୍ୟରେ ବିଶାଳ ପାର୍ଥକ୍ୟ ଯାହାକୁ ଇତର ପ୍ରାଣୀମାନେ ଅତିକ୍ରମ କରିବା ଅସମ୍ଭବ ସମାଜର ବିଭିନ୍ନ ଅଙ୍ଗ ମନୁଷ୍ୟ ସମାଜର କ୍ଷୁଦ୍ରତର ଏକକ ହେଉଛି ବ୍ୟକ୍ତି କେତେକ ବ୍ୟକ୍ତିଙ୍କୁ ନେଇ ପରିବାର ଗଠିତ କେତେକ ପରିବାରକୁ ନେଇ ଗ୍ରାମ ଗଠିତ ଓ କେତେକ ଗ୍ରାମକୁ ନେଇ ଦେଶ ଗଠିତ ପୁନଶ୍ଚ କେତେକ ବ୍ୟକ୍ତିଙ୍କୁ ନେଇ ସମ୍ପ୍ରଦାୟ ତଥା ଜାତି ଗଠିତ ଅନେକ ଜାତିକୁ ନେଇ ଦେଶ ଗଠିତ ପୁନଶ୍ଚ ଏକ ଜୀବନଧାରାର ଅନେକ ବ୍ୟକ୍ତିଙ୍କୁ ନେଇ ଧର୍ମର ସୃଷ୍ଟି ଏକ ଧର୍ମରେ ବିଭିନ୍ନ ଶାଖା ସୃଷ୍ଟି ହୋଇ ବିଭିନ୍ଧ ସମ୍ପ୍ରଦାୟ ଉଦ୍ଭବ পুনি ভৌগোলিক স্থিতি অনুযায়ী বিভিন্ন ভাষাৰ উদ্ভৱ অ বিবিধ ভাষাভাষী লোক একি অত এইদেশৰে বিভিন্ন ধৰ্মাৱলম্বী বিভিন্ন ভাষাভাষী বিভিন্ন সম্প্ৰদায় তথা জাতিৰ লোক দেখিব এপৰি প্ৰভেদ সত্বে সমে নিজৰ এক জাতীয় পৰিচয় দিয়া যেপৰিশাৰ সকলো লোক নিজক কহীয় বংগাৰ সমস্ত লোকে নিজক কহাী মহাৰাষ্ট্ৰৰ সমস্ত লোকে নিজক কহা প্ৰভৃতি ଭାରତ ମାତା ଯେତେବେଳେ ଆମେ ପ୍ରାଦେଶିକ ସଂକୀର୍ଣ୍ଣତାରୁ ଦେଶର ବ୍ୟାପକତା ବିଷୟକୁ ପ୍ରବେଶ କରୁ ସେତେବେଳେ ଆମେ ସମସ୍ତେ ନିଜକୁ କହୁ ଭାରତୀୟ ବା ଏକ ଭାରତମାତାର ସନ୍ତାନ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଶିଖ ବୌଦ୍ଧ ଜୈନ ଶୈବ ଶାକ୍ତ ବା ଦ୍ରାବିଡ଼ ଯିଏ କେହି ଭାରତରେ ଜନ୍ମ ଗ୍ରହଣ କରିଛି ଭାରତର ମାଟି ପାଣି ପବନରେ ପରିପୃଷ୍ଟ ହୋଇଛି ତାହାର ସର୍ବପ୍ରଥମ ପରିଚୟ ହେଲା ଭାରତୀୟ ସେଇଥିପାଇଁ କବିବର ରାଧାନାଥ ରାୟ ଉଦାର କଣ୍ଠରେ ଗାଇଥିଲେ ସର୍ବେସ ଆମ୍ ନ ଜନନୀ ଭାରତ ଧରଣୀ କଳ୍ପେଲତେୟ ବିଦେଶରେ ବିଭିନ୍ନ ଧର୍ମ ଆମେ ଯେପରି ଭାରତୀୟ ସେହିପରି ଆମେରିକାର ପ୍ରତ୍ୟେକ ନାଗରିକ ଆମେରିକୀୟ ଆମେରିକାରେ ପୃଥିବୀର ବିଭିନ୍ନ ଦେଶରୁ ଲୋକେ ଯାଇ ବସବାସ କରନ୍ତି ସେଠାରେ ଇଂରେଜ ଫରାସୀ ଜର୍ମାନୀ ଭାରତୀୟ ବଂଶୋଭାବ ଲୋକ ଅଛନ୍ତି ପୁଣି ଗରାମାନଙ୍କ ସାଙ୍ଗରେ ନିଗ୍ରମାନେ ହିଁ ରହୁଛନ୍ତି ସମସ୍ତେ ନିଜକୁ ଆମେରିକୀୟ ବୋଲି କହି ଗର୍ବ କରନ୍ତି ଆମେରିକା ପରି ଫ୍ରାନ୍ସ ଜର୍ମାନୀ ଇଟାଲୀ ଇଂଲଣ୍ଡ ଅଷ୍ଟ୍ରେଲିଆ ସବୁ ଦେଶରେ ଆଜି ଅନ୍ୟ ଦେଶର ବଂଶଭାବ ଲୋକ ଦେଖିବାକୁ ମିଳିବେ ପରିମାଣ କମ୍ ହେଉ ପଛକେ ବିଭିନ୍ଧ ଧର୍ମର ଲୋକେ ମଧ୍ୟ ଦେଖିବାକୁ ମିଳିବେ ସମୟ ଓ ଦୂରତାର ହ୍ରାସ ଆଗେ ପୃଥିବୀର ବିଭିନ୍ନ ଦେଶ ପରସ୍ପରଠାରୁ ଖୁବ୍ ଦୂର ପ୍ରତୀତ ହେଉଥିଲା ସମୁଦ୍ର ପଥରେ ଜାହାଜରେ ଇଂଲଣ୍ଡ ଓ ଆମେରିକା ଯିବାକୁ ମାସାଧିକ କାଳ ଲାଗିଯାଉଥିଲା କିନ୍ତୁ ଏବେ ଆଉ ତାହା ନାହିଁ ବ୍ୟମଯାନର ଉଦ୍ଭାବନ ଟେଲିଫୋନ୍ ଟେଲିଭିଜନ ପ୍ରଭୃତିର ଉଦ୍ଭାବନ ସମୟ ଓ ଦୂରତାକୁ ଛଟ କରିଦେଇଛି আমি এই ক্ষণি ইচ্ছা কলে এই বসি আমেৰিকাৰ যে কোন লোকসহ কথা বাৰ্তা কৰি পাৰিবা পুনি অলপ কেতিয়ে ঘণ্টা মধ্য যায় নিউয়ৰ্ক ইংল প্যাৰিছ বা জাপানে পহঁচিপাৰ সময় দূৰতা জয় কৰিব দ্বাৰা কণ হেঁচা হেঁচা ভাৱৰ আদান প্ৰদান বিদ্যাৰ বিনিময় পাৰস্পৰিক সদ্ভাৱ বৃদ্ধি তথা একতা ভাৱৰ বিকাশ মৌলবাদৰ কুফল আধুনিক যুগৰে এতিয়া উন্নতি সত্তে সমগ্ৰ পৃথিৱীৰে শান্তি তথা সদ্ভাৱ প্ৰতিষ্ঠিত হৈ পাৰ নাই কাংকি यार प्रधान कारण हेर्छ मौलवाद मौलवादी म सर्वदा निजर धर्म बा मतवादको श्रेष्ठ बोली विचार कति कहाँ अन्य धर्मर लोक निश्चित पतित हो अन्य अन्धविश्वासी केवल आम धर्मले सत्य रहि तेणु केवल आमरी धर्म, के धर्म ग्रहण क तद्वारा तुमे मुक्तिर आलोक पाइब पिजर धर्म प्रचार से माने बहु पाचेष्टा कति अन्य धर्म को धर्मको आणि नाना प्रलोभन देखा ଏବଂ ସେ କାର୍ଯ୍ୟକୁ ଈଶ୍ୱରଙ୍କ କାର୍ଯ୍ୟ ବୋଲି ଘୋଷଣା କରନ୍ତି ଏତଦ୍ଵାରା ଧାର୍ମିକ ବିଦେଶ ହିଁ ବୃଦ୍ଧି ପାଇବା ସାର ହୁଏ କାରଣ ଜୀବନର ମୌଳିକ ସମସ୍ୟାର କିଛି ସମାଧାନ ହୋଇପାରେ ନାହିଁ ଯୁଦ୍ଧର କାରଣ ପାର୍ଥିବ ଐକ୍ୟ ପଥରେ ଅନ୍ୟ ଏକ କଣ୍ଟକ ହେଲା ଆତ୍ମାଭିମାନୀ ଶକ୍ତିକାମୀ ନେତୃବର୍ଗ ଏମାନେ ନିଜ ଦେଶ ଅନ୍ୟଠାରୁ ବଡ଼ ବୋଲି ପ୍ରଚାର କରନ୍ତି ଅନ୍ୟ ଦେଶ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରନ୍ତି ଅନ୍ୟ ଦେଶକୁ ଖଣ୍ଡ ଖଣ୍ଡ ହେବାକୁ ଯୋଜନା କରନ୍ତି ଭୋଡ଼ାଟିଆ ଗୁଣ୍ଡା ପଠାଇ ଅନ୍ୟ ଦେଶରେ ହିଂସାକାଣ୍ଡ ଘଟାଇ ସେ ଦେଶରେ ଅସ୍ଥିରତା ସୃଷ୍ଟି କରନ୍ତି ଏମାନଙ୍କର ଅଭିମାନ ପ୍ରବଳ ଏମାନେ ଖୁବ୍ ଦାମିକ ଅନ୍ୟକୁ ନଷ୍ଟ କରି ନିଜକୁ ଶକ୍ତିଶାଳୀ କରିବା ପାଇଁ ଏମାନେ ସର୍ବଦା ପ୍ରଭୃତି ତେଣୁ ଏମାନେ ଐକ୍ୟ ସ୍ଥାପନ କରିବାକୁ ଦିଅନ୍ତି ନାହିଁ କାରଣ ବିଭେଦରୁ ଏମାନେ ଫାଇଦା ହାସଲ କରିବା ପାଇଁ ସୁଯୋଗ ପାଆନ୍ତି ଉଦାହରଣ ସ୍ୱରୂପ ଦୁଇ ଦେଶ ମଧ୍ୟରେ ଏମାନେ ତିକ୍ତତା ସୃଷ୍ଟି କରନ୍ତି ଦୁଇ ଦେଶକୁ ଯୁଦ୍ଧ ସାମଗ୍ରୀ ବିକ୍ରୟ କରି ଲାଭବାନ ହୁଅନ୍ତି ଜଗତୀକରଣର ପ୍ରଭାବ আজিকাল আদারীকরণ বা জগতিকরণ প্রভৃতি বিবিধ নাম শুণুছ শুণলে লাগুছি যে সত্য যেপরি এগুড়ি বিশ্বকু একত বন্ধন বাঁধিদেব কিন্তু তাহ ন এগুড়ি স্লোগান মাত্র বিকশিত দেশের বহু পুঁজিপতি সৃষ্টি হয়েছেন সেমান পুঞ্জি বিনিয়োগ করা বজার না বজার নহেলে লাভ হব কমিটি পুঞ্জিবাদ মূল হল লাভ তেণু এ প্রকার দোয়া উঠুচি এর অর্থ তুমি আমি ব্যাপার করা ছাড় দিও এই আমি দেখুছু ଆମ ଦେଶରେ ଥଣ୍ଡା ପାନୀୟର ଅନୁପ୍ରବେଶ ବିଦେଶରେ ନଡ଼ିଆ ନାହିଁ ସେମାନେ ଘଳଦହିର ପୌଷ୍ଟିକ ମୂଲ୍ୟ ଜାଣନ୍ତି ନାହିଁ ଆମେ ପଇଡ଼ ପିଇ ଘଳଦି ଖାଇ କେତେ ସୁସ୍ଥ ସବଳ ଥିଲୁ ଏବେ ଥଣ୍ଡା ପାନୀୟ ପିଇ ସେସବୁକୁ ଭୁଲୁଛୁ ସ୍ୱାସ୍ଥ୍ୟ ପରିବର୍ତ୍ତେ ବିଷାକ୍ତ ରାସାୟନିକ ଦ୍ରବ୍ୟର ପ୍ରଭାବରେ ବୃକ ପ୍ରଧାହ କର୍କଟ ପ୍ରଭୃତି ରୋଗର ଶିକାର ହେଉଛୁ ଜଗତୀକରଣର ଏହା ଏକ ବିଷାକ୍ତ ଫଳ ପୁଣି ଉଦାରୀକରଣ ଯୋଗୁଁ ଆମ ଦେଶର ବିଜୁଳି ସରବରାହ ବ୍ୟବସ୍ଥା ବିଷୟରେ ଲଣ୍ଡନର ଗୋଟାଏ କମ୍ପାନୀ ଆମକୁ ପରାମର୍ଶ ଦେଉଛି ପରାମର୍ଶ ବାବଦକୁ କୋଟି କୋଟି ଟଙ୍କା ନେଉଛି ଆମେ ବିଦେଶରୁ ଋଣ ଆଣିବୁ ସେହି ଋଣକୁ ସେ ବିଦେଶୀ କମ୍ପାନୀକୁ ପରାମର୍ଶ ଫିସ୍ ବାବଦକୁ ଦେବୁ ଋଣ ଯେଉଁଠି ଅଛି ସେଇଠି ରହିଲା ଶୁଝିବୁ ଆମେ କି ଚମତ୍କାର ବ୍ୟବସ୍ଥା ଆମର ନେତୃବର୍ଗ ଦେଶ ତଥା ଜାତିକୁ ଏ ପାଖରେ ବନ୍ଧା ପକାଇବାକୁ ସାମାନ୍ୟ ଦିଉଧା କରୁନାହାଁନ୍ତି এয়া উদাৰীকৰণৰ কুফল আও এক প্ৰধান কুফল হ'ল ব্যৱসায়িক শিক্ষা শিক্ষাৰ প্ৰসাৰ পৰা আম চৰকাৰ অৰ্থৰ অভাৱ তুমি শিক্ষাকু ঘৰৈকৰণ কৰা অধিক পইচা দে নামজাদা অনুষ্ঠানৰে পঢ়িব পুনি যোগ্যতা একমাত্ৰ মাপকাঠি নুহে পইচা বা কটা ৰ বেছি দামিকা ডিগ্ৰী ধৰি পিলাপাই বেছি দামিকা চাকি মিলিব নহ'লে বিবাহ বেলেগ নামিকা অৰ্থ যৌতুক মিলিব বৈষয়িক অনুষ্ঠান গঠন পাই পব্লিক স্কুল গঢ়িব কি উৎকণ্ঠা ପୁଣି ସେଥିରେ ପଢ଼ିବା ପାଇଁ କି ଆଗ୍ରହ ଏସବୁ ଏକବିଂଶ ଶତାବ୍ଦୀର ଏକ ଅନିଶ୍ଚିତ ଦୌଡ଼ କାରଣ ଶିକ୍ଷାର ଲକ୍ଷ୍ୟ କଦାପି ଅର୍ଥ ଉପାର୍ଜନ ନୁହେଁ ଏହାର ଲକ୍ଷ୍ୟ ହେଉଛି ମନୁଷ୍ୟର ବିକାଶ ଆଜିକାର ଏ ପ୍ରକାର ଶିକ୍ଷିତ ବ୍ୟକ୍ତିମାନେ ଏତେ ଅର୍ଥ ସର୍ବସଜେ ସେମାନେ ଓଦାର୍ଯ୍ୟ ଦୟା ବିବେକ ସ୍ନେହପ୍ରେମ ପ୍ରଭୃତିଠାରୁ ବହୁତ ଦୂରରେ ତେଣୁ ସେମାନଙ୍କୁ ନେଇ ଜାତୀୟ ଐକ୍ୟର ପରିକଳ୍ପନା ଦୂର ହୋଇପଡ଼ୁଛି उपसहार बर्तमान समय आसि मनुष्यको पशु स्तरको नै जप चक्रान्त मनुष्यको उद्धारकु हो दरकार पुञ्जवाद परिवर्ते साम्यवाद दरकार संरक्षण परिवर्ते मेधा दरकार संरक्षण परिवर्ते मेधा दरकार तासह यहाँ बुझिरहे ए समग्र पृथ्वी जपरि ईश्वरको द्वारा सृष्टि जीवन ईश्वरद्वारा सृष्टि आमे समस्ते एक ईश्वर सन्तान

ଏଣୁ ପ୍ରତି ଧର୍ମ ପ୍ରତି ସଂସ୍କୃତି ପ୍ରତି ଭାଷାକୁ ସମ୍ମାନ ଦେଇ ଆମେ ତନ୍ମଧ୍ୟରେ ଅନ୍ତର୍ନହିତ ଜୀବନର ମୂଲ୍ୟବୋଧକୁ ଆବିଷ୍କାର କରିବା ସେତେବେଳେ ଦେଖିବା ଜୀବନର ମୂଲ୍ୟବୋଧ ସର୍ବତ୍ର ସମାନ ସେତେବେଳେ ସମଗ୍ର ମାନବ ଜାତି ମଧ୍ୟରେ ଏକ ମାନବୀୟ ଗୁଣ ବିଦ୍ୟମାନ ଏହା ଆମେ ହୃଦୟଙ୍ଗମ କରିବା ଆମର ସ୍ୱାର୍ଥପରତା ନଷ୍ଟ ହୋଇଯିବ ସେତେବେଳେ ସମସ୍ତଙ୍କୁ ଏକ ପରିବାରର ସଦସ୍ୟ ବୋଲି ମନେ କରିବୁ ସେଥିପାଇଁ ମଣିଷୀ ଚାଣକ୍ୟ କହିଥିଲେ ଅହମ୍ ନିଜମ୍ ପରୀ ଗଣନା ଲଘୁଚେତସାମ୍ ଉଦାର ଚରିତ ନାନ୍ତୁ ବସୁଧୈବ କୁଟୁମ୍ବକ